ଆମେରିକା ସିନେଟ୍ରେ ପାରିତ ହୋଇଯାଇଛି 100% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବା ପାଇଁ ଏକ ବିଲ୍, ଯାହାକି ରୁଷରୁ ତେଲ କିଣୁଥିବା 5ଟି ସର୍ବବୃହତ୍ କ୍ରେତାଙ୍କୁ ଟାର୍ଗେଟ୍ କରାଯାଇଛି। ଉଭୟ ରିପବ୍ଲିକାନ୍ ଏବଂ ଡେମୋକ୍ରାଟିକ୍ ଦଳ ଦ୍ୱାରା ସମର୍ଥନରେ 86-11 ଭୋଟରେ ପାରିତ ହୋଇଛି। ଏହି ବିଲ୍ ରୁଷର ତୈଳ ରାଜସ୍ୱ ହ୍ରାସ କରିବା ଏବଂ ଏହାର ଯୁଦ୍ଧ କ୍ଷମତାକୁ ଦୁର୍ବଳ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ଅନୁମାନ କରାଯାଉଛି। ଏହି ବିଲ୍କୁ ନେଇ ବିଶେଷଜ୍ଞମାନେ ସତର୍କ ଘଣ୍ଟି ଶୁଣାଇଛନ୍ତି ଏବଂ ଏହାକୁ ଆମେରିକାର ଭାରତ ବିରୋଧୀ କାର୍ଯ୍ୟକଳାପ ବୋଲି କହିଛନ୍ତି। ଏହି ବିଲ୍ ଭାରତ, ଚୀନ, ସ୍ଲୋଭାକିଆ, ହଙ୍ଗେରୀ ଏବଂ ଆଜରବେଇଜାନ ଉପରେ 100% ଶୁଳ୍କ ଲାଗୁ କରିବ ବୋଲି ଘୋଷଣା କରାଯାଇଛି। ଜୁଲାଇ 23 ତାରିଖରେ ରୁଷରୁ ତେଲ ଏବଂ ଗ୍ୟାସ୍ କିଣୁଥିବା ଦେଶମାନଙ୍କ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ ଲଗାଇବା ପାଇଁ ଏକ ପ୍ରସ୍ତାବ ଦିଆଯାଇଥିଲା। ବିଲ୍ର ପ୍ରାରମ୍ଭିକ ଡ୍ରାଫ୍ଟରେ 500% ଶୁଳ୍କ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ପରେ ଏହାକୁ ସଂଶୋଧନ କରାଯାଇ 100%କୁ ହ୍ରାସ କରାଯାଇଥିଲା। ତଥାପି ଏହି ଆଇନ ଏପର୍ଯ୍ୟନ୍ତ ପ୍ରଣୟନ ହୋଇନାହିଁ। ଏହାକୁ ଏବେ ଆମେରିକୀୟ ସଂସଦର ନିମ୍ନ ସଦନ ପ୍ରତିନିଧି ସଭାକୁ ପଠାଯିବ। ଯଦି ସେଠାରେ ବିଲ୍ ପାସ୍ ହୁଏ, ତେବେ ଏହାକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଅନୁମୋଦନ ପାଇଁ ପଠାଯିବ। ତାଙ୍କ ଅନୁମୋଦନ ପାଇବା ପରେ ଏହା ଆଇନରେ ପରିଣତ ହେବ ଓ ଭାରତୀୟମାନଙ୍କ ଉପରେ ଏକ ବଡ଼ ଧରଣର ଶୁଳ୍କ ଲାଗୁ ରହିବ, ଯାହାକି ରୁଷର କ୍ଷତି କରିବା ସହିତ ଭାରତର ମଧ୍ୟ ଅନେକ ସ୍ତରରେ କ୍ଷତି ସହିବ।